राज्य सरकार एवं पंचायत प्रशासन वैमातृक मनोभाव जोगु आज सरकार योजनारु वंचित हो अति दुर्दिन जीवन जापन करीमदा पंचायत चेंगुआ एवं सालका पंचायत पालपाटनावासी नजर पकांतु एही भीमदा पंचायतर चेंगुआ गाँव पुरुषोत्तम प्रधान पर रुवा भंगा परित्यक्त माटी घर उपरे तेबे फाइलिन बात्यारे घर भांगी जिबा परे अर्थ अभाव पुरुषोत्तम एही घरर मरामती करिन परिथिबारु सेही दिन ठारु आज जाए वर्षा पवन आसिले परपिंडारे दिन बितांती भंगा घर भितरे बहुत दुख कष्ट रे आमे छपिले नै कि रहुछु 20-25 वर्ष हेलाणी वर्षा पवन आसिले कोन करथा वर्षा पवन आसिले आ घर ता घर कु जाउ भय लागि ना कोन करबे सर समस्त को दउछन सर आम को दउ नाथि आमर जियोटे के हिचे किंतु अन्य माने घर पाउछन किंतु आमर नै छुआ पिला धरि घर भांगी गेले फेर को पिंडा आ घर ता घर एर को रहुछि से आसी नै त नुकों को घर पर आसु मोर देखल के आसु नै जियोटे हेतला तमर ହଁ ଝିଅଟା ହେଇଥିଲା ମୁଁ ଝିଅଟା ହେଇଗଲା ପରେ ମୁଁ ଟିକେ ଖୁସି ପାଇନି ହେଇଯିବ ବୋଲି ଦେଖିଲା ବେଳକୁ ଆଉ ଜଣଙ୍କ ଘର ହଉଛି ଦେଖିଲା ବେଳକୁ ସରକାର ଯେ ଆମକୁ ଦଉଛି ନବୀନ ଆମକୁ ମାନେ ମୋଦି ଦଉଛି ଚାଉଳ ଫେର ଘର ବି ଟାଙ୍ଗା ହେଇଛି ପ୍ଲେଟ୍ ଟାଙ୍ଗି ଦେଇଛି ମାନେ ନବୀନ ନାମ ଏଠି କେବଳ ରାଜ୍ୟ ସରକାର ପ୍ରଚାର ପ୍ରସାରରେ ଲୋକମାନଙ୍କୁ ଭୂଆଁ ବୁଲେଇ ଚାଲିଛନ୍ତି କାରଣ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର କେବଳ ଧନୀ ଲୋକମାନଙ୍କୁ ମିଳୁଛି ଆଉ ଗରିବ ଅଣଦେଖା ହେଉଛନ୍ତି ସେହିପରି ବୁଢ଼ାବଳଙ୍କ ନଦୀ କୂଳରେ ଥିବା ଶାଳଗାଁ ପଞ୍ଚାୟତ ବନ୍ୟା ପ୍ରପୀଡ଼ିତ ପାଳପାଟଣା ଗ୍ରାମର ଦତ୍ତହରି ବାଘଙ୍କର ପରିବାର ମଧ୍ୟ ସମାନ ପରିସ୍ଥିତି ଦୀର୍ଘ 40 ବର୍ଷ ହେବ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଲେଣି କିନ୍ତୁ ଆଜି ଯାଏଁ ତାଙ୍କ ଦୁଃଖ ପ୍ରଶାସନ ଶୁଣୁନାହାନ୍ତି କି ଏ ଦତ୍ତହରି ବାଘଙ୍କ ନାମ ପଞ୍ଚାୟତ କି ବ୍ଲକର ଆବାସ ଲିଷ୍ଟରେ ଆସୁନି ଜଣେଇଥିଲେ ଫର୍ମ ବ୍ଲକର ପକେଇଥିଲେ ଆଉ କ ଫର୍ମ ଦେଇଥିଲେ ବିଡ଼ିଓଙ୍କ ପାଖର ଫର୍ମ ବି ଦିଆ ହେଇଥିଲା ଆଉ ଏପର୍ଯ୍ୟନ୍ତ ଶୁଣିଲେନି ମୋର ଗୁହାରି ଆଉ ବହୁ କଦର୍ଯ୍ୟରେ ରହିଲେ ଆମ କଥା ତ ଆଉ ଶୁଣିଲେନି ବହୁତ ଦିନ ହେଲା 2 ବର୍ଷ ହେଲା ହେଇଗଲାଣି ମୁଁ ଚାଲିପାରୁନାହିଁ ସରକାରର କିଛି ସୁବିଧା ସାହାଯ୍ୟ ପାଉନି ଘର ଦ୍ୱାର ଟିକେ ନାହିଁ ଦେଖିଲା ଭଙ୍ଗା ଘର ରହିଛି ଆଉ ଭତ୍ତା ପାଉଛ ନା ଭତ୍ତା ପାଉନାହିଁ ଚାଉଳ ଚାଉଳଟା ଖାଲି ମିଳୁଛୁ ତେବେ ଦେଖିବାକୁ ବାକି ରହିଲା ଏହି ପରିବାରଙ୍କ ଉପରେ ସରକାରଙ୍କ ଶୁଭଦୃଷ୍ଟି କେବେ ପଡୁଛି ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ